ଯାହା ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଏବଂ ଆମର କାର୍ଯ୍ୟାଳୟ ତରଫରୁ ଯାହା ନିର୍ଦ୍ଦେଶ ଆସିବ ଏବଂ ଆମେ ଭଲ କାମ କରିବା ପାଇଁ ଆମର ଚାଷୀ କୂଳ ଏବଂ ଆମର ସ୍କୁଲ ଏବଂ ରାସ୍ତାଘାଟ ବିଜୁଳି ଏବଂ ପୋଖରୀ ଗୁଡ଼ାକର ପୁନରୁଦ୍ଧାର ଏବଂ ପରିମଳ ସବୁଗୁଡ଼ାକୁ ଆଖି ଆଗରେ ରଖିକି ଆମେ କାଲି ରାତିରୁ ତାଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରିଥିଲୁ ଆମର ଚେୟାରମ୍ୟାନ୍ ମହାଦେୟଙ୍କୁ କରିଥିଲୁ ଆମ ଗ୍ରାମର କିଛି କଳୁଷିତ ବ୍ୟକ୍ତି ତାଙ୍କୁ ରାତିସାରା ଧମକ ଚମକ ଦେଉଛନ୍ତି ଯେମିତି ଦେଶରେ ରାଜ୍ୟରେ ମାଓବାଦୀ ଧମକାନ୍ତି ଯେ ଆସିଲେ ତମକୁ ଆମେ ମାଡ଼ ଗାଳି କରିବୁ ଧମକ ଦେବୁ ପୂର୍ବରୁ ଏହିଭଳିଆ ଗୋଟିଏ ଅସାମାଜିକ କାମ କରିଥିଲେ ନିର୍ବାଚନ ପୂର୍ବରୁ ଆଜି ମଧ୍ୟ ତାଙ୍କୁ ଧମକ ଦ୍ୱାରା ଏହି ଗ୍ରାମକୁ ଆସିବା ପାଇଁ ତାଙ୍କୁ ବନ୍ଦ କରାଇ ଦେଇଛନ୍ତି ଦେଖନ୍ତୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ତାଙ୍କ ଦ୍ୱାରା ଆମେ ପରିଚାଳିତ ହେଉଛୁ ସେମାନେ ତାଙ୍କର ଆସ୍ଥା ପ୍ରକଟ ଆମ ପ୍ରତି କମିବା କି ଭଲ ପାଇବା କମିବା ଏବଂ ଦଳର ନିଷ୍ପତ୍ତି କ୍ରମେ ସେ ଆମକୁ ପ୍ରତ୍ୟାହାର କରିଦେଇଛନ୍ତି